ଓମ୍ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅଦହଂ ବିଶ୍ୱରୂପଂ ତମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ତା 31/7/2020 ଶୁକ୍ରବାର, କର୍କଟ 16 ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥ, ମୂଳା ନକ୍ଷତ୍ର, ଚନ୍ଦ୍ରମା ଧନୁ ରାଶିରେ, ଇନ୍ଦ୍ର ଯୋଗ, ବବକରଣ। ମିଛା ଧନୁ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର, ତୁଳା କୁମ୍ଭ ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ମେଷାଦି ଦ୍ୱାଦଶ ରାଶି ଉପରେ ଗୋଚରୀୟ ଚନ୍ଦ୍ରମାଙ୍କର ରାଶିଫଳ। ମେଷରାଶି, ମେଷରାଶି ବ୍ୟକ୍ତିବିଶେଷ ବହୁଦିନର ଆଶା ଆପଣଙ୍କର ପୂରଣ ହୋଇପାରେ। ଆଜି ଦିବସରେ ପାରିବାରିକ, ସାମାଜିକ ଏବଂ ଜାଗତିକ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପ୍ରତ୍ୟେକ ଦିଗରୁ ଆପଣଙ୍କ ପାଇଁ ସହଯୋଗର ହାତ ବଢ଼ି ଆସିପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ନୂତନ ବିବାହିତ ଦମ୍ପତିମାନଙ୍କୁ ସୁସ୍ୱାଦୁ ଭୋଜନ ଆଦିରେ ଆପ୍ୟାୟିତ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି, ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଉତ୍ତେଜିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ କଥାକୁ ଭାରସାମ୍ୟ ରକ୍ଷା କରି ଚେଷ୍ଟା କରନ୍ତୁ, ପ୍ରତ୍ୟେକ କଥାକୁ ଭାରସାମ୍ୟ ରକ୍ଷା କରି କରିବା ପାଇଁ। ପ୍ରତିପକ୍ଷଙ୍କୁ ଚଢ଼ା ଗଳାରେ ଜବାବ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଅଧସ୍ତନନ୍ଦ କର୍ମଚାରୀଙ୍କ ପ୍ରତି କରୁଣା ଦୟାଭାବ ପୋଷଣ କରନ୍ତୁ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଲକ୍ଷ୍ମୀ ମନ୍ଦିରରେ ଘିଅ, ମିଶ୍ରି ବା ନବାତ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରନ୍ତି। ବିବାହ କ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତି ହୋଇପାରେ। ବନ୍ଧୁ ବାନ୍ଧବୀ ଆପଣଙ୍କୁ ସହଯୋଗ ବା ଆପଣଙ୍କ କଥାରେ ସମ୍ମତି ପ୍ରଦାନ କରିପାରନ୍ତି। ଦୂରଦୂରାନ୍ତରରୁ ପ୍ରାପ୍ତି ହେବାକୁ ଥିବା ଅର୍ଥ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ ବା ଶୁଭ ସମ୍ବାଦ ଆପଣଙ୍କୁ ବିଳମ୍ବରେ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃଙ୍କୁ ସେବା କରନ୍ତୁ। ମାତୃଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ରୋଗର ପୀଡ଼ା ଅନୁଭବ କରିପାରନ୍ତି। ପୂର୍ବରୁ ଥିବା ରୋଗର କଷ୍ଟ ଦ୍ୱିଗୁଣିତ ହୋଇପାରେ। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ପରଶୁନାଥଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ ଏବଂ ବ୍ରହ୍ମଚାରୀମାନଙ୍କୁ ସମ୍ମାନ ଦେଇ ପ୍ରଦାନ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିବିଶେଷ ଆପଣଙ୍କର ଆଜି ମନ ଭାଙ୍ଗି ଯାଇପାରେ। ଆପଣଙ୍କୁ ବଚନ ଦେଇଥିବା ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରିପାରେ। ଏହାଦ୍ୱାରା ଆପଣଙ୍କର ମାନସିକ ବଳ ହାନି ହୋଇପାରେ। ଉଚ୍ଚ ଶିକ୍ଷା ପ୍ରତି ଆପଣଙ୍କର ଦୁର୍ବଳତା ବୃଦ୍ଧି ହେବା ସହିତ ଗୁରୁଜନଙ୍କ ସହ ଆଳାପ ଆଲୋଚନା ଦିରେ ସମୟ ଅତିବାହିତ କରିବାକୁ ସୁଯୋଗଟି ଆପଣଙ୍କୁ ମିଳିପାରେ। ଉପଚାର ସ୍ୱରୂପ ସିଂହ ରାଶି ବ୍ୟକ୍ତିବିଶେଷ ପିତୃମାନଙ୍କୁ ସେବା କରନ୍ତୁ। ପିତୃମାନଙ୍କର ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ। କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଯାନବାହନ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ିପାରେ। ଏ କ୍ଷେତ୍ରରେ ଆପଣ ବ୍ୟବସାୟୀ ହୋଇଥିଲେ କ୍ଷତି ସହିବାକୁ ପଡ଼ିପାରେ। ଭୂମିଗତ ମାଲି ମକଦ୍ଦମାରେ ଆପଣଙ୍କୁ ଜଡ଼ିତ ହେବାକୁ ପଡ଼ିପାରେ। ଆପଣଙ୍କର ବୁଦ୍ଧି ବିଳମ୍ବରେ କାର୍ଯ୍ୟ କରିପାରେ। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶୁଆ ପକ୍ଷୀମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସରେ ଯେଉଁମାନେ ଲିଭର ଜାତୀୟ ରୋଗରେ ପୀଡ଼ିତ, ଯେଉଁମାନେ ଆଣ୍ଠୁ ଗଣ୍ଠି ସମସ୍ୟାରେ କଷ୍ଟ ପ୍ରାପ୍ତିଗ୍ରସ୍ତ, ସେହି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ
ଅରୁଆ ଚାଉଳକୁ ହଳଦୀରେ ଗୋଳାଇ ସେହି ହଳଦୀ ଗୋଳା ଅରୁଆ ଚାଉଳକୁ ପକ୍ଷୀମାନଙ୍କୁ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ ବା ଅତିଥି ଅଭ୍ୟାଗତମାନଙ୍କୁ ଖାଦ୍ୟ ରୂପେ ରୋଷେଇ କରି ପରିବେଷଣ କରନ୍ତୁ। ଏହାଦ୍ୱାରା ଏହି ପ୍ରକାର ରୋଗରୁ ଆପଣଙ୍କୁ ଉପଶମ ପ୍ରାପ୍ତି ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଯେତେ ପରିଶ୍ରମ କଲେ ମଧ୍ୟ ଆପଣ ସଫଳ ହୋଇନପାରନ୍ତି। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା ଆପଣଙ୍କର ବିଫଳ ହୋଇପାରେ। ଦୂରସ୍ଥାନରେ ଥିବା ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କ ଠାରୁ ଆପଣ ଦୁଃସମ୍ବାଦ ପ୍ରାପ୍ତି ହୋଇପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ଆପଣଙ୍କ ଠାରୁ ବୟସରେ ଥିବା ସାନ ବ୍ୟକ୍ତିବିଶେଷମାନଙ୍କୁ ସୁସ୍ୱାଦୁ ଭୋଜନ ସ୍ନେହ ଶ୍ରଦ୍ଧା ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଅର୍ଥ ବିନିଯୋଗ କରିବା ପୂର୍ବରୁ ଅର୍ଥ ସମ୍ବନ୍ଧିତ ବିନିଯୋଗ ସମ୍ବନ୍ଧିତ କାର୍ଯ୍ୟକୁ ଭଲ ଭାବେ ତ୍ୱରାନ୍ୱିତ କରି ଆପଣ ଅର୍ଥ ବିନିଯୋଗ କରନ୍ତୁ। ସହଭାଗିତା କ୍ଷେତ୍ରରେ ଆପଣଙ୍କର ବଚସା ହୋଇପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ କନିଷ୍ଠ ଭଉଣୀମାନଙ୍କୁ ସୁସ୍ୱାଦୁ ଭୋଜନ ପୋଷାକ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। କର୍ମକ୍ଷେତ୍ରରେ ବ୍ୟବସାୟିକ କ୍ଷେତ୍ରରେ କନିଷ୍ଠ ଭଗ୍ନୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏହାଦ୍ୱାରା ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଥଣ୍ଡା ଜାତୀୟ ରୋଗକୁ ଛାଡ଼ିଦେଲେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସୁଖ ସମ୍ପଦା ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆଗନ୍ତୁକ ବନ୍ଧୁ ବାନ୍ଧବୀମାନଙ୍କୁ ସୁସ୍ୱାଦୁ ପାନୀୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କର ଦ୍ରବ୍ୟହାନି ହୋଇପାରେ, ଦ୍ରବ୍ୟ ଚୋରି ହୋଇପାରେ। ଏ ଦିଗ ପ୍ରତି ଆପଣ ଯଥେଷ୍ଟ ସଚେତନ ରୁହନ୍ତୁ। ନିଜର ସ୍ୱାଧୀନତା ନିଜର ସ୍ୱତନ୍ତ୍ରତା ହାନି ହୋଇପାରେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ହାନି ଯଶ ହାନି ଅପମାନ ଭଳି କାର୍ଯ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ କାଳୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। କଳା ରଙ୍ଗର ବସ୍ତ୍ର ରାଶିରେ ପ୍ରସ୍ତୁତ ଖାଦ୍ୟପେୟ ଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବନ୍ଧୁ ବାନ୍ଧବଙ୍କ ଦ୍ୱାରା ଆପଣ ଅଧିକ ଲାଭାନ୍ୱିତ ହୋଇପାରନ୍ତି। ନୂତନ ପଦପଦବୀ ଆପଣଙ୍କୁ ପ୍ରାପ୍ତି ହୋଇପାରେ ବା ଏ କ୍ଷେତ୍ରରେ ଆପଣ ଆଶାୟୀ ରହିପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତି ବିଶେଷ ଜ୍ୟେଷ୍ଠ ଭାତୃମାନଙ୍କର ସେବା କରନ୍ତୁ। ଜ୍ୟେଷ୍ଠ ଭାତୃମାନଙ୍କୁ ସୁସ୍ୱାଦୁ ଭୋଜନ କର୍ମକ୍ଷେତ୍ରରେ ବ୍ୟବସାୟିକ କ୍ଷେତ୍ରରେ ଜ୍ୟେଷ୍ଠ ଭାତୃବୟସ୍କ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନଟି ଅତି ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଆପଣ ବିଳମ୍ବିତ ହେବାରୁ ଆପଣଙ୍କୁ ଭର୍ତ୍ସନା ନିନ୍ଦା ଶୁଣିବାକୁ ପଡ଼ିପାରେ। ଉପରିସ୍ଥ କର୍ମଚାରୀ ଆପଣଙ୍କ ପ୍ରତି କ୍ରୋଧାନ୍ୱିତ ହୋଇପାରନ୍ତି। ଆପଣଙ୍କର କହିବା ଶୈଳୀ ଦ୍ୱାରା ଆପଣଙ୍କର ଅଧସ୍ତନତ କର୍ମଚାରୀ ଆପଣଙ୍କ ପ୍ରତି ଅସନ୍ତୋଷ ମନୋଭାବ ପୋଷଣ କରିପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଝାଡ଼ୁଦାରମାନଙ୍କୁ ସୁସ୍ୱାଦୁ ଭୋଜନ ବସ୍ତ୍ର ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିର ଗୋଚରୀୟ ଚନ୍ଦ୍ରମାଙ୍କର ରାଶିଫଳ। ପ୍ରଣତାନଂ ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟ ବାସିନା ବିଢ଼େ ଲୋକାନାମ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓ